କେନ୍ଦୁଝର ଜିଲ୍ଲା ପାଇଁ ଲଜ୍ଜା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। କେନ୍ଦୁଝରରେ ସେକ୍ସ ର୍ୟାକେଟ୍ ଚଳାଇବା ସହ ଗ୍ରାମାଞ୍ଚଳ ନାବାଳିକା ଏବଂ ଯୁବତୀମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇ ଅନୈତିକ କାର୍ଯ୍ୟରେ ଲିପ୍ତ କରୁଥିବା ଅଭିଯୋଗ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯୁବତୀ ଚାଲାଣ କରୁଥିବା ଅଭିଯୋଗ। ଭୁବନେଶ୍ୱରରୁ ଏକ ଘରୁ ଅନୈତିକ କାର୍ଯ୍ୟ କରୁଥିବା ସମୟରେ ଉଦ୍ଧାର ହୋଇଥିଲା କେନ୍ଦୁଝରର ଜଣେ ନାବାଳିକା। ପରେ ସତ୍ୟତା ବାହାରକୁ ଆସିଥିଲା ଏବଂ କେନ୍ଦୁଝର CWC ନିକଟରେ ହାଜର ପରେ ସବୁ ଘଟଣା ପର୍ଦ୍ଦାଫାଶ ହୋଇଥିଲା। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଜଣଙ୍କୁ ଧରିଛି ପୋଲିସ। ଜଣେ ମହିଳାଙ୍କ ସମେତ ତାଙ୍କର ପୁରୁଷ ବନ୍ଧୁକୁ ବାନ୍ଧିଛି ପୋଲିସ। କେନ୍ଦୁଝର ଜିଲ୍ଲା ପୋଲିସ ତତ୍ପର। ପୋଲିସର ତଦନ୍ତ ଜାରି। ପୋଲିସର ସୂଚନା ଅନୁଯାୟୀ ଏହି 2 ଜଣ ଦୀର୍ଘ ଦିନ ହେବ ଏପରି କାର୍ଯ୍ୟ କରି ଆସୁଥିଲେ। ଚଢ଼ାଉ ସମୟରେ ସେମାନଙ୍କ ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ସହ ଉତ୍ତେଜକ ଔଷଧ ମିଳିଥିଲା। CWCର କହିବା ଅନୁଯାୟୀ ତଦନ୍ତ ସମୟରେ ଜଣାପଡ଼ିଛି ଯେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି ଆଦିବାସୀ ଅଶିକ୍ଷିତ ଝିଅଙ୍କୁ ଏମାନେ ପ୍ରଲୋଭିତ କରି ଅନୈତିକ କାର୍ଯ୍ୟରେ ଲଗାଇଥାନ୍ତି। ମୁଁ ସୋନାଲି ଦାସ, CWC member, Keonjhar. ସେ କ'ଣ ହେଇଛି, 2 ଜଣ ଯୋଉ ଧରା ହେଇଛନ୍ତି, କ'ଣ ଗୋଟେ ସେକ୍ସ ର୍ୟାକେଟ୍ ଧରା ହେଇଛି, ସେ ବିଷୟରେ କ'ଣ? ଗତ ଶନିବାର ଦିନ ଗୋଟେ ଭୁବନେଶ୍ୱରରୁ ଗୋଟେ ଛୁଆଟେ, ଯେଉଁଠିକି ଯିଏକି ପଣ୍ଡାପଡ଼ା ଥାନା ଅନ୍ତର୍ଗତ, ସେ ଆମ ପାଖରେ ପ୍ରଡ୍ୟୁସ୍ ହେଇଥିଲା। ଆଉ ସେ ଇନକ୍ୱାରିରୁ ଜଣାପଡ଼ିଲା ଯେ ତାର ଯାହା ଡକୁମେଣ୍ଟ ସେମାନେ ଆମକୁ ସବମିଟ୍ କରିଥିଲେ, ସେଥିରୁ ସେ ଛୁଆଟି ଗୋଟେ ରେଡ୍ ହେଇଥିଲା, ଖଣ୍ଡଗିରି ଥାନାବାଲା ଗୋଟେ ରେଡ୍ କରିଥିଲେ। ସେ ରେଡ୍ରୁ ସେ ଛୁଆ 4 ଜଣ ସେଠୁ ଉଦ୍ଧାର ହେଇଥିଲେ। ତା ଭିତରୁ ଗୋଟେ ନାବାଳିକା ଥିଲା, ଯିଏକି ଆମ କେଉଁଝର ପଣ୍ଡାପଡ଼ା ଅନ୍ତର୍ଗତ ଝିଅ। ତାପରେ ଆମ ଯେଉଁ ଚେୟାରମ୍ୟାନ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ 4 ଜଣ ଡିସ୍କସନ୍ କଲୁ ମେମ୍ବର। ତାପରେ ମୋତେ ସାର୍ କହିଲେ, ଆପଣ ଏଇ କେସ୍ଟା ଟେକ୍ ଓଭର୍ କରନ୍ତୁ। ମୁଁ ଏଠୁ ଯାଇକି ଆମ ସ୍ଥାନୀୟ ଏସ୍ପିଙ୍କ ସହିତ ଦେଖା କରିଥିଲି। ଏସ୍ପି ସାର୍ କୋଅପରେଟ୍ କରିଥିଲେ ଏବଂ ଜଣେ ପ୍ରୋବେସନରେ ଅଛନ୍ତି ନୂଆ IPS Rakesh sir, ତାଙ୍କୁ ଏଇ କେସ୍ଟି ହ୍ୟାଣ୍ଡ ଓଭର୍ କରିଥିଲେ। ତାପରେ ରାକେଶ ସାର୍ ତାଙ୍କ ଆମର ଯେଉଁ ଅଛନ୍ତି, ଆମର ଏବେ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି ଆଡ଼ିସନାଲ୍ SP Nayak madam, ତାଙ୍କୁ ତତ୍ତ୍ୱାବଧାନରେ ଆଉ ଟାଉନ୍ ଥାନାର ସହଯୋଗ କ୍ରମେ ଆମେ ସେଇ ଯେଉଁ ଛୁଆଟି ଯେଉଁଠିକି ଆଣିକି ତାକୁ ଅନୈତିକ କାର୍ଯ୍ୟକ୍ରମରେ ଲଗାଉଥିଲେ, ସେଇଥିରେ ସେ ଘର ଗୁଡ଼ିକ ସେ ଦେଖେଇଥିଲା। ସେଠୁ ରେଡ୍ ହେଲା। ରେଡ୍ ହେଲା ପରେ ତାଙ୍କର ସେଇ ଯେଉଁ ପୁରୁଷ ଓ ମହିଳା ଏଇ କାମ ସବୁ କରାଉଥିଲେ ଗ୍ରାମାଞ୍ଚଳରୁ ଛୁଆମାନଙ୍କୁ ଆଣିକି, ସୁଶୀଳା ପାତ୍ର ବୋଧେ ତା ନାଁ, ଆଉ ସେ ରଞ୍ଜନ ସାହୁ ବୋଲି ଜନୈକ ଅଟୋ ଡ୍ରାଇଭର, ସେ 2 ଜଣ ଧରା ପଡ଼ିଲେ। ଧରା ପଡ଼ିଲା ପରେ ସେମାନେ ବୋଧେ କୋର୍ଟ ଚାଲାଣ ହେଇଥିବେ। ଏଇସବୁ ଯାହା ରେଡ୍ ହେଲା ଏବଂ ଆରେଷ୍ଟ ହେଲେ, ସେଥିରେ ଯେଉଁ ଆମକୁ ଏସ୍ପି ସାର୍ ଏବଂ ଯେଉଁ ତାଙ୍କର ଟିମ୍ ଆମକୁ ସହଯୋଗ କରିଛନ୍ତି, ଆମେ ସେଥିପାଇଁ ବହୁତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଇଏରେ କ'ଣ ଜାଣିଲେ, ଯାହା ଜଣାପଡ଼ୁଛି କି ଏମାନେ ବହୁତ ଜାଗାକୁ ଏମିତି ଗ୍ରାମାଞ୍ଚଳର ଯୁବତୀମାନଙ୍କୁ ପ୍ରଲୋଭନ ଦେଇ ବହୁତ ଜାଗାକୁ ସିଏ ଆଜ୍ଞା ଡଲି ସ୍ୱାଇଁ ବୋଲି ଗୋଟେ ଲେଡି, ସିଏ ନେଇକି ୟାଙ୍କୁ ଖଣ୍ଡଗିରିରେ କରାଉଥିଲା ଏସବୁ କାମ। ଆଉ ତାର ସେଇ ରିପୋର୍ଟରୁ ଆମେ ଜାଣିପାରିଲୁ ସେ କେବଳ କେଉଁଝର ନୁହଁ, କନ୍ଧମାଳ, ପୁରୀ, ନୟାଗଡ଼ ସବୁ ଜାଗାରୁ ଝିଅଙ୍କୁ ସବୁ ଆଣେ, ସେଠି ଅନୈତିକ କାର୍ଯ୍ୟକ୍ରମରେ ଲଗାଏ। ଆଉ ଏଇ ଯେଉଁ ଝିଅଟି ଆମର ଧରା ପଡ଼ିଲା, ସିଏ ତାର ଷ୍ଟୋରି ହେଉଛି, ସେ ପ୍ରଥମେ କହିଲା, ପ୍ରଥମେ ତାକୁ ପ୍ରଲୋଭନ ଦେଖେଇକି ଘରେ ବାସନ ମାଜିବୁ କହିକି ଆଣିଥିଲେ। ଆଉ ବାସନ ମାଜିବା ନ ମଜେଇକିନା ତାକୁ ସବୁ ଘରେ ଅନୈତିକ କାର୍ଯ୍ୟକ୍ରମ କରୁଥିଲେ। ଜୈନିକ ଆମର ଯେଉଁ ଅଛି ବଳଦେବଜୀଉ କଲୋନୀ, ସେଠି ଗୋଟେ ରେଣ୍ଟେଡ୍ ହାଉସ୍ରେ ସେମାନେ କାମ କରାଉଥିଲେ। ଆଉ କିଛି ଝିଅଙ୍କୁ ମଧ୍ୟ ଆଣୁଥିଲେ। ତାପରେ ସେମାନେ ଇଏ ତାକୁ ଗୋଟେ ମାସ ସେଠି କାମ କରିଲା ପରେ ତାକୁ ପୁରୀକୁ, ତାକୁ ସେ ଯେଉଁ ଡଲି ସ୍ୱାଇଁ ଏବଂ ତା ପୁଅ ଆସିକି ଏଠୁ ନେଇକି ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଘରେ ଭଡ଼ା ଘରେ ରଖିକି ଏ ଅନୈତିକ କାର୍ଯ୍ୟକ୍ରମ କରୁଥିଲେ। ଏବଂ ତା ଷ୍ଟେଟମେଣ୍ଟ ଯାହା କହିଲା, ପ୍ରତ୍ୟେକ ଦିନ 20ରୁ 25 ଲୋକ ଆସନ୍ତି, ସବୁ ବିଭିନ୍ନ ପ୍ରକାର ଝିଅଙ୍କୁ ସେଥିରେ ଏନଗେଜ୍ କରାଯାଏ ଏବଂ ତାଙ୍କୁ ପଇସା ସିଏ ଦିଅନ୍ତି, ଏମାନଙ୍କୁ ଖାଇବା ପିଇବା ପାଇଁ ଦିଅନ୍ତି, ଆଉ ଆଙ୍କ ଘରକୁ ସବୁ ପଇସା ପତ୍ର ମାସିକିଆ ପଠାଯାଏ। ଏଇ ଚେର ପୁରା ଆମର ଗ୍ରାମ କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳରେ ସବୁ ଜାଗାରେ, ହରିଚନ୍ଦନପୁର ଆଉ ତୁରୁମୁଙ୍ଗା ସବୁଆଡ଼ୁ ଝିଅ ଚାଲାଣ ହେଉଛନ୍ତି। ସେଥିପାଇଁ ଆପଣ କ'ଣ ଏଟାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେବା ଦରକାର? ଆମର ପ୍ରଶାସନ ଟିକେ ଟାଇଟ୍ ହେବା ଦରକାର। ସବୁଠୁ ନିନ୍ଦନୀୟ ଘଟଣା ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ହେଇକି, ଜିଲ୍ଲା ହେଇକି, ଆମେମାନେ ଆମ ଗାଁର ସବୁ ଆଦିବାସୀ ଝିଅ ସବୁ ଚାଲାଣ ହେଉଛନ୍ତି ଆଉ ଏବଂ ଏଇ ଅନୈତିକ କାର୍ଯ୍ୟକ୍ରମରେ ଲାଗୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।